ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ନୀଳଗିରିର ବାକ୍ସନାଳ ଗ୍ରାମରେ ଘଟିଛି। ଯେତେବେଳେ ରାତିରେ କାଲି ଲୋକମାନେ ତାଙ୍କ ଘରେ ଗୋଟେ ପରିବାର ରହିଛି, ପରିବାର ଶୋଇଥିଲେ, ସେ ସମୟରେ ହଠାତ୍ ବଜ୍ରପାତରେ ତାଙ୍କ ଘରେ ବର୍ତ୍ତମାନ ସକ୍ ଲାଗିଛି ଏବଂ ପାଖାପାଖି 7 ଜଣ ପରିବାର ସଦସ୍ୟ ବର୍ତ୍ତମାନ ଗୁରୁତର ହୋଇ ରେମୁଣା ମେଡ଼ିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ପ୍ରକୃତରେ କାଲି ରାତିର ଘଟଣା କ'ଣ ଥିଲା ଏବଂ ସେ ସମୟରେ କେମିତି ସେମାନଙ୍କୁ ଉଦ୍ଧାର କରାଗଲା, ପ୍ରକୃତରେ କ'ଣ ଘଟଣା ଘଟିଥିଲା ଯାହା ପାଇଁ ସେମାନେ ଏଇ ଯେଉଁ ସକ୍ର ଶିକାର ହେଲେ। ଆଜ୍ଞା ମାଉସୀ, ପ୍ରକୃତରେ କାଲି ରାତିରେ କ'ଣ ଘଟଣା ଘଟିଲା, କେତେବେଳର ଘଟଣା ଥିଲା ଇଏ? ଏ 12ଟା ବେଳେ ମେଘ ହେଲା ନା, ମେଘ ଆସିକି ତ ଘଡ଼ଘଡ଼ି ମାରିଦେଇଛି ତ। ଆମେ ଭାତ ଖାଇକି ସମସ୍ତେ ଶୋଇଯାଇଛୁ ଆଉ ଘଡ଼ଘଡ଼ି ମାରିଦେଲା। ଯିଏ ଯେମିତି ଛିଟି ଗଲା, ସବୁ କେତେ ଜଣ ପୋଡ଼ିଗଲେ, ପୋଡ଼ି ଯାଇଛନ୍ତି। ମୁଣ୍ଡର ଜଣେ, କାନର ଜଣେ, ଆଉ ଜଣେ ଏଇ ପଛାର, ଆଉ ଜଣେ ଯେ ଫୁଲ୍ ପୋଡ଼ି ଯାଇଛି। ଆଉ ଛେଳି ଗୁଡ଼ା ମୋର ତିନିଟା ମରିଛନ୍ତି, ଆଉ ଲୋକ ଗୁଡ଼ା 7 ଜଣ, ଏ ଛୁଆଟା ନଗେ 8 ଜଣ, ଆଉ କୁକୁଡ଼ା ତିନିଟା, କୁକୁଡ଼ା ତିନିଟା। ଯେତେବେଳେ ମାରିଲା ସକ୍, କେମିତି କ'ଣ ମାରିଲା ସକ୍, କ'ଣ ହେଲା ସେ ସମୟରେ? ସେ ସମୟରେ ତ କିଛି ସେ ଆଲୋକ ତ ନାହିଁ, କିଛି ନାହିଁ ଯେ ଘଡ଼ଘଡ଼ି ମାରି ଦେଇଛି। ଲୋକ ଗୁଡ଼ା ତ ଯିଏ ଯେମିତି ଛିଟି ପିଟି ହେଲା, ଆଉ କାହାକୁ ହାକୁ ଧାଇନି ହାଏ ସେ ବାଟେ, ସେ ଲୋକ ଡାକି ଆଣିନି, ଡାକି ଆଣିକି ସେମାନଙ୍କୁ ନେଇକି ଗଲେ ମେଡ଼ିକାଲ। ଆଉ ମୋର ବସିଛି ବୁଢ଼ୀ ଏକଲା, ଆଉ କିସ କରିବି ମୁଁ ଯେ? ଆଉ ଗାଁ ଲୋକ ଆସିଥିଲେ, ଗାଁ ଲୋକ ଡାକି ଆଣିଲେ, ଆସିଲେ ସମସ୍ତେ, ମେଡ଼ିକାଲକୁ ନେଇ ଛାଡ଼ିଲେ। ଏବେ ସେମାନଙ୍କର କ'ଣ କେମିତି ଅଛି? ସେମାନଙ୍କର ତ 2 ଜଣଙ୍କର ତାଙ୍କର ଚେତା ହେଇନି କହୁଛନ୍ତି, 2 ଜଣ ମାନଙ୍କର ଯୋଉ ଚେତା ହେଇଛି, ଆଉ 3 ଜଣ ଶୋଇ ରହିଛନ୍ତି ପରେ। ଆଉ କିସ କରିବୁ? ରେବଣା ଅଧେ ଗଲେ ନା କିସ, ଅଧେ ନୀଳଗିରି ଅଛନ୍ତି, ସେରକମ ଭାଗ କରିଦେଇଛନ୍ତି। ଆଉ ସେମାନେ ହଠାତ୍ ବିଜୁଳି ମାରିଲା? ହଁ, ହଠାତ୍ ମାରି ଦେଇଛି ପୁରା, ଏକାଥରେ ଢାଏ କରିଛି, ଏକାଥରେ ପୋଡ଼ି ଲୋକ ପୋଡ଼ି ଯାଇଛନ୍ତି। ଆଉ କିସ କରିବା ଆମେ ଯେ? ଏଇ କୁକୁରଟା ବି ଗୋଟେ ହାଇ ପଡ଼ିଛି ମୋର। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିପରି ଭାବରେ କାଲି ରାତିରେ ହଠାତ୍ ଯେତେବେଳେ ବିଜୁଳି ମାରିଥିଲା, ସେ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଯିଏ ପରିବାରର ସଦସ୍ୟ କାଲି ଯିଏ ଦେଖିଥିଲେ ପ୍ରକୃତରେ ଘଟଣା କ'ଣ ଘଟିଥିଲା, ସେ ସମ୍ପୂର୍ଣ୍ଣ ଭାବରେ ବୟାନ କରୁଥିଲେ। ଏବଂ କିଛି ଅଞ୍ଚଳବାସୀ ମଧ୍ୟ ରହିଛନ୍ତି ଯେଉଁମାନେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆସି ତାଙ୍କର ସ୍ଥିତି ମଧ୍ୟ ଯାଞ୍ଚ କରିଥିଲେ। ଯେ ତାଙ୍କର ସ୍ଥାନୀୟ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କେତେବେଳେ ଖବର ପାଇଲେ ଏବଂ ତାଙ୍କର ସ୍ଥିତି କ'ଣ ବର୍ତ୍ତମାନ ରହିଛି? ଆଜ୍ଞା, ମୁଁ ରାତିରେ ଖବର ପାଇଥିଲି, ଆଉ ରାତିରେ ତ ଆସି ହେଲାନି, ସେମାନଙ୍କୁ ମେଡ଼ିକାଲ ପଠାଗଲା। ଏଇ ମୁଁ ସକାଳେ ଏବେ 9ଟା ବେଳେ ଆସିକି ଏଇ ସବୁ ଫଟୋ ଫଟୋ ନେଉଥିଲି, ଆଉ ଏ ବୁଢ଼ୀକୁ ପଚାରୁଥିଲି କ'ଣ କେମିତି ତାଙ୍କର ମେଡ଼ିକାଲ ହାଲଚାଲ ନା, ସେ କହିଲା ଟିକେ ଭଲ ଅଛନ୍ତି। ଆଉ ତାଙ୍କର ଘଟଣା କ'ଣ ଘଟିଥିଲା କାଲି ରାତିରେ? ତାଙ୍କ ଘର ଲୋକ କହିବା ଅନୁଯାୟୀ, ଯାହା ବର୍ଷା ଥିଲା, ହଠାତ୍ ଘଡ଼ଘଡ଼ି ମାରିଲା, ଚଡ଼କ ମାରିଲା, ସେ ତ ଶୋଇଯାଇଥିଲେ, କିଛି ଜାଣିପାରିଲେନି। ଆଉ କ'ଣ ହେଇଗଲା, କିସ ହେଇଗଲା, ତା ଲାଇନ୍ ବି ସେତେବେଳକୁ ନାହିଁ। ତାପରେ କ'ଣ ହେଲା ସମସ୍ତଙ୍କର ଅବସ୍ଥା? ତାପରେ ଯେତେବେଳେ ଏଇ ବୁଢ଼ୀଟା ଯାହା ଥିଲା, ସେତେବେଳେ ଲୋକମାନଙ୍କୁ ଦେଖିଲା ଇଆଡ଼େ ସିଆଡ଼େ ଛିଟକି ପଡ଼ିଛନ୍ତି। ଦେଖିଲା ଗାଁ ଲୋକଙ୍କୁ ଡାକିତେ ଗଲା, ସେଇ ଗାଁ ଲୋକ ଆସିକି ଆଉ ଆମ୍ବୁଲାନ୍ସକୁ ଫୋନ୍ କରିକି ବାଲିଆନା ଗାଁର ଆମ୍ବୁଲାନ୍ସ ଆସିକି ତାକୁ ନେଇକି ଛାଡ଼ି ଦେଇ ଆସିଲେ। ଆଉ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେପରି ଭାବରେ ୱାର୍ଡ଼ ମେମ୍ବର ମଧ୍ୟ ସ୍ଥିତି ପରଖିବା ପାଇଁ ଆସିଛନ୍ତି ଏବଂ ଏଠାରେ କିପରି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସଠିକ୍ ଭାବରେ ଯାଞ୍ଚ କରାଯାଇପାରିବ, କିପରି ତାଙ୍କୁ ସହାୟତା ପ୍ରଦାନ କରାଯାଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା କରୁଛନ୍ତି। ଆଉ ଜଣେ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି। ଆଜ୍ଞା, ପ୍ରକୃତରେ ଏ ଘଟଣା ବାବଦରେ ଆପଣ କେତେବେଳେ ଜାଣିଲେ? କାଲି ରାତିରେ ଆମେ ଖବର ପାଇଲୁ, କେଶପୁର ପଞ୍ଚାୟତର ବାକ୍ସନାଳ ଗ୍ରାମରେ ଯେଉଁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା, ଲଗାଣ ବର୍ଷା ଜାରି ରହିଥିଲା, ସେହି ସମୟରେ ଗୋଟେ ଘରକୁ ବିଜୁଳି ଘଡ଼ଘଡ଼ି ମାରିଛି। ତେଣୁ ଆମେ ଏଇ ଖବର ପାଇ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ ଗାଡ଼ି ଆସିକି ସକାଳେ ତାଙ୍କର ସ୍ଥାନୀୟ ଲୋକଙ୍କ ସହାୟତାରେ ମେଡ଼ିକାଲ ନେଇକି ଯାଇଛନ୍ତି। ସକାଳେ ଆମେ ଆସିଛୁ, ବର୍ତ୍ତମାନ ଘରର ପରିସ୍ଥିତି କ'ଣ, ତା'ର ଅସୁବିଧା ହେଇଛି, ତାକୁ ଯାଞ୍ଚ କରି ତାଙ୍କର କ'ଣ ସହାୟତା ଦରକାର, ଆମେ ଆମ ସରପଞ୍ଚ ମାଧ୍ୟମରେ ଆମେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଆମେ ଦେଖିଲୁ ଆସି ତାଙ୍କର ଘର ଭିତରେ ଯେଉଁ ମଝି ଖୁଣ୍ଟ ଅଛି, ସେଇ ମଝି ଖୁଣ୍ଟକୁ ହିଁ ଘଡ଼ଘଡ଼ିଟି ମାରିଛି। ସେ ଖୁଣ୍ଟ ବର୍ତ୍ତମାନ ଚିରି ଯାଇଛି। ତେଣୁ ତାଙ୍କ ଘର ଲୋକ ଯେତେବେଳେ ସେଇ ଘଡ଼ଘଡ଼ି ତାଙ୍କ ଘର ଭିତରକୁ ମାରିଛି, ଏ ଲୋକ ସବୁ ଛିନଛତ୍ର ହେଇକି ପଡ଼ିଛନ୍ତି, ଅଧେ ଲୋକ ପୋଡ଼ି ଯାଇଛନ୍ତି, ଛେଳି ଗୋରୁ ମରିଯାଇଛନ୍ତି, କୁକୁଡ଼ା ବି ମରିଯାଇଛନ୍ତି। ତେଣୁ ଏଇଭଳିଆ ଅତର୍କିତ ଅବସ୍ଥାରେ ବର୍ତ୍ତମାନ ତାଙ୍କ ଘର ଲୋକ ସବୁ ଡରି ମରିକିରି ସବୁ ଅଛନ୍ତି। ବର୍ତ୍ତମାନ ଆମେ ଏ ନ୍ୟୁଜ୍ ସାହାଯ୍ୟରେ ଆମେ ଚାହୁଁଛୁ ଯେ କଥାଟାକୁ ବହୁଳ ମାତ୍ରାରେ ପ୍ରସାରଣ ହେଲେ ଯେ ତାଙ୍କୁ କିଛି ସରକାରଙ୍କର ସହାୟତା ମିଳିବ। ସେଥିପାଇଁ ଆମେ ନିବେଦନ କରୁଛୁ। ଆପଣଙ୍କ ସାହାଯ୍ୟରେ ଯେ କିଛି ସରକାର ତାଙ୍କୁ ସହାୟତା ଦିଆଯାଉ। ପ୍ରାଥମିକ ଯେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, କେମିତି କ'ଣ ମେଡ଼ିକାଲ ଗଲେ? ଏବେ ମେଡ଼ିକାଲରେ ତ ଆମେ ତ ପହଞ୍ଚିନୁ, ଏବେ ଯିବୁ, ବାହାରିଛୁ ମେଡ଼ିକାଲ ଯିବୁ। କିନ୍ତୁ ଆମେ ଯାହା ଖବର ନେଉଛୁ ବାଇ ଦି ବାଇ ଅଧଘଣ୍ଟା, 10 ମିନିଟ୍, 15 ମିନିଟ୍ ଅନ୍ତର ଫୋନ୍ କରିକି ଯେ କିଛି ଲୋକଙ୍କର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବ ଅବସ୍ଥା ଫେରିଆଇଲାଣି, ଆଉ କିଛି ଲୋକ ତାଙ୍କର ଅଚେତ ଅବସ୍ଥାରେ ଅଛନ୍ତି, ଆଉ କିଛି ଲୋକ ବି ଜଳି ପୋଡ଼ି ଯାଇଛନ୍ତି ଯେଉଁ, ସେମାନେ ବି ଅଚେତ ଅବସ୍ଥାରେ ଅଛନ୍ତି। ତେଣୁ ଏଇଭଳିଆ ଅବସ୍ଥାରେ ଅଛନ୍ତି। ଆମେ ମେଡ଼ିକାଲ ଗଲେ ଜାଣିପାରିବୁ କ'ଣ ହେଇଛି ନ ହେଇଛି। ଆଉ କେମିତି କ'ଣ ମେଡ଼ିକାଲ କେମିତି ଗଲେ? ଏଠି 108 ଆମ୍ବୁଲାନ୍ସ ଆସିଲା, ଫୋନ୍ କଲେ 108 ଆମ୍ବୁଲାନ୍ସ ଆସିଲା। ଆଉ ବିଶେଷ ଘଟଣା ହେଉଛି ଆମ ପଞ୍ଚାୟତର ଆମେ ଯେତେ ପ୍ରୟାସ କରୁଛେ, ଯେତେ ଆମେ କଲେକ୍ଟରକୁ ଗ୍ରିଭାନ୍ସର ଦେଉଛେ ଯେ ଆମର ଗୋଟେ ରାସ୍ତାର ସୁବନ୍ଦୋବସ୍ତ ହେଉ, ତେଣୁ ୟାକୁ ଗୋଟେ ସରକାର ନଜରକୁ ଆଣୁନାହାନ୍ତି। ଯେହେତୁ ଫରେଷ୍ଟର ଏରିଆ ଭିତରେ, ଆମର ସେଞ୍ଚୁରୀ ଏରିଆ ଭିତରେ ପଞ୍ଚାୟତ ଯାଉଛି, ତେଣୁ ଫରେଷ୍ଟ ବାଲା ବାଧକ ସାଜୁଛନ୍ତି ଆମକୁ ରାସ୍ତାଘାଟ ତିଆରି କରିବା ପାଇଁ। ଆମେ ସେଇଥିପାଇଁ ବର୍ତ୍ତମାନ ବହୁତ ମର୍ମାହତ ହେଇଛୁ ଯେ ରାସ୍ତାଟା ଠିକ୍ ହେଲେ ଆମର ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ସହଜରେ ସବୁ ଠିକ୍ଠାକ୍ ହେଇଯିବ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିପରି ଭାବରେ ଗତକାଲି ରାତିର ଘଟଣା କେମିତି ଥିଲା, ଘଟଣାକ୍ରମ କେଉଁପରି ଭାବରେ 7 ଜଣ ବ୍ୟକ୍ତି, ଗୋଟିଏ ପରିବାରର ପାଖାପାଖି 7 ଜଣ ବ୍ୟକ୍ତି ବଜ୍ରାଘାତରେ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେ ରେମୁଣା ମେଡ଼ିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ଆମେ ଆଶା କରିବୁ ସେମାନଙ୍କର ସ୍ଥିତି ଖୁବ୍ ଶୀଘ୍ର ସୁଧୁରୁ ଏବଂ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି ସେମାନଙ୍କୁ ସହାୟତାର ହାତ ବଢ଼ାଉ। ନୀଳଗିରି, ଦିଲ୍ଲୀପ ସ୍ୱାଇଁ, କନକ ନ୍ୟୁଜ୍।